କଳା କାହା ପାଟ ଶାଢ଼ୀର ଦୀପ୍ତ କନକ ଧରି ସେ କିଏ କହେ ଏହି ଚପଳା ହେବ ବରଷା ବଧୂର ମେଖଳା ନଭବନେ ଅବଲତିକା ଘନ ତରୁରେ ରହିଛି ଜଡ଼ି ସେ କଳା କାହା ପାଟ ଶାଢ଼ୀର ଦୀପ୍ତ କନକ ଧରି ସେ ଦୀପ୍ତ କନକ ଧରି ସେ। ନମସ୍କାର, ଆଜିର କବିତା ଖାଦ୍ୟୋତିକା କବି ବିଦ୍ୟୁତ୍ ପ୍ରଭା ଯେଉଁ କୁହାଯାଏ, ଝରା ଶିଉଳିର କବି ବିଦ୍ୟୁଲତା ଆଳି ଦୀପାଞ୍ଚଳେ ଅଲିଭା ସଳିତା, ଏଇ ନାରୀ କବି ବିଦ୍ୟୁତ୍ ପ୍ରଭା ଦେବୀଙ୍କର ଯେଉଁ କୁହାଯାଉଛି ଏକପଦୀ କ୍ଷୁଦ୍ର କବିତା ଗୁଡ଼ିକ ନିଶ୍ଚିତ ଭାବରେ ଖାଦ୍ୟୋତିକା କବିତା ସଂକଳନରେ ସ୍ଥାନିତ ହୋଇଛି। ସେହି ମର୍ମରେ କିଭଳି ଭାବରେ ବିଜୁଳି କି ତାଙ୍କ କବିତାର ଛତ୍ରଛତ୍ରେ ସେ ରୂପାୟିତ କରିଛନ୍ତି, କଳା କାହା ପାଟ ଶାଢ଼ୀର ଦୀପ୍ତ କନକ ଧଡ଼ି ସେ, ସତେ ଯେମିତି କଳା ପାଟ ଶାଢ଼ୀ ପିନ୍ଧିଥିବା ଆକାଶର ସେ ଦୀପ୍ତ ଅତ୍ୟନ୍ତ ଉଜ୍ଜ୍ୱଳ ତେଜଯୁକ୍ତ ଧଡ଼ି ଏହି ବିଜୁଳିକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏବଂ ଆହୁରି ମଧ୍ୟ କୁହାଯାଇଛି, ନଭବନେ ଅବଲତିକା ଘନ ତରୁରେ ରହିଛି ଜଳି ସେ, ଏଇଭଳି ଭାବରେ ଆକାଶରେ ଯେଉଁ କୁହାଯାଉଛି ବୃକ୍ଷ ରୂପକ ଏହି କଳା ମେଘ ଦେହରେ ସତେ ଯେମିତି ସେ ଲତା ଭଳି ଲଟକି ରହିଛି ଏବଂ କ୍ଷଣ କ୍ଷଣେ ଚମକଉଅଛି ପୃଥିବୀକୁ, ଖୁବ୍ ସୁନ୍ଦର ଭାବରେ ସେ ବିଜୁଳିକୁ ରୂପାୟିତ କରିଛନ୍ତି ଏହି ଖାଦ୍ୟୋତିକା କବିତାରେ। ଆହୁରି ମଧ୍ୟ ଏହି ନାରୀ କବିଙ୍କର ଶୀର୍ଷକ କବିତା ଖାଦ୍ୟୋତିକା କେତେ ସୁନ୍ଦର ଭାବରେ ତାକୁ ସେ ନିଜ କଲମ ମନରେ ରୂପ ଦେଇଛନ୍ତି। ସତେ ଦିବସ ଦୀପର ନିର୍ବାଣ ଦେଖି ସୁଦୂର ଚକ୍ରବାଳେ ନିଘନ ତିମିରେ ରହି ରହି କିଏ ଶୁଭ୍ର ଆଲୋକ ଢାଳେ ଧରଣୀରେ ଯେବେ ଆସଇ ସୂର୍ଯ୍ୟ ପକାଇ ପ୍ରଥମ ପାଦ ଖାଦ୍ୟୋତିକାର ମହତ କର୍ମେ ଅରପେ ଧନ୍ୟବାଦ। ଯଥୋଚିତ ଭାବରେ କୁହାଯାଇଛି, ଦିବସ ଦୀପର ନିର୍ବାଣ ଦେଖି ଯେତେବେଳେ ସକାଳର ସୂର୍ଯ୍ୟ ସଞ୍ଜକୁ ଅସ୍ତମିତ ହୋଇଯାଏ ଏହି ସୁଦୂର ଚକ୍ରବାଳରେ, ଆଉ ସେଇ ଅନ୍ଧକାର ରାତିକୁ ନିଶ୍ଚିତ ଭାବରେ ଉଜ୍ଜ୍ୱଳରୁ ଉଜ୍ଜ୍ୱଳତର କରୁଥାଏ ଏହି କ୍ଷୁଦ୍ର ଖାଦ୍ୟୋତିକାଟିଏ, ସିଏ ନିଶ୍ଚିତ ଭାବରେ ଆଲୋକ ଦେଇ ଜନମନ ହରଣ କରୁଥାଏ ସୂର୍ଯ୍ୟଦେବଙ୍କ ଅନୁପସ୍ଥିତରେ। ଆଉ ଯେତେବେଳେ ସୂର୍ଯ୍ୟଦେବଙ୍କର ଏହି ଧରଣୀରେ ପ୍ରଥମ ପଦପାତରେ ତାକୁ ଦେଖନ୍ତି ଖାଦ୍ୟୋତିକା, ନିଶ୍ଚିତ ଭାବରେ ତାଙ୍କ ଅନୁପସ୍ଥିତିରେ ତାଙ୍କରି ଦାୟିତ୍ୱଟି ତୁଲାଉଛି, ସେଥିପାଇଁ ତାକୁ ସେ ଧନ୍ୟବାଦ ଅର୍ପଣ କରୁଛନ୍ତି ଏହି ଖାଦ୍ୟୋତିକାରୁ। ତେଣୁ ଖାଦ୍ୟୋତିକା ନିଶ୍ଚିତ ଭାବରେ ସୃଷ୍ଟିର ଏକ ସମ୍ଭାବନାମୟ, ପ୍ରକୃତିର ବୈଚିତ୍ର୍ୟ। ପରବର୍ତ୍ତୀ ଏକପଦୀ କ୍ଷୁଦ୍ର କବିତା ଧୂପ। ନାରୀ କବିଙ୍କର ଧୂପ ପ୍ରତି ଅହେତୁକ ମୋହ ଆଉ ମାୟା ନିଶ୍ଚିତ ଭାବରେ କୁହାଯାଇଛି। ଏଇ ସଞ୍ଜ ଧୂପର ବାସ ସତେ ଅବା କେଉଁ ଦରଦି ହିଆର ଭାଷାହୀନ ଉଚ୍ଛ୍ୱାସ। ସୁନ୍ଦର ଏକପଦୀ, ସୁନ୍ଦର ଭାବନା ଏବଂ ଭାବୋଚ୍ଛ୍ୱାସ ଏଇ ଧୂପ ପ୍ରତି, ଯିଏ ନିଜେ ଜଳିଯାଏ କିନ୍ତୁ ଅନ୍ୟକୁ ସୁଗନ୍ଧ ବିତରଣ କରୁଥାଏ, ଭାଷାହୀନ ଉଚ୍ଛ୍ୱାସ, ସୁନ୍ଦର ସମର୍ପଣ ଏକପଦୀ କ୍ଷୁଦ୍ର କବିତା ଏଇ ଧୂପ। କବି ବିଦ୍ୟୁତ୍ ପ୍ରଭା ଦେବୀଙ୍କର ଆଉ ଏକ ଚମତ୍କାର ଏକପଦୀ ଯାହାର ନାଁ ପ୍ରଦୀପ। ନିରଳସ ଏକ ନିରବ ଭାବୁକ ସରି ସନ୍ଧ୍ୟାରେ ଏଇ ସ୍ତିମିତ ପ୍ରଦୀପ ଚାହେଁ କ୍ଷିପ୍ତ ମାନସେ ଚିନ୍ତା ହଜିଲା ପରି ସମୀରଣେ ଶିଖା ଶୂନ୍ୟ ମିଳାଇ ଯାଏ। ନିଶ୍ଚିତ ଭାବରେ କୁହାଯାଇଛି, ନିରଳସ ନିରଳସ ଏକ ନିରବ ଭାବୁକ ଏକ ସାଧୁ ପରି ଏହି ସନ୍ଧ୍ୟାର ସ୍ତିମିତ ପ୍ରଦୀପ ଦୀପ ଦୀପ ଜଳୁଥାଏ ଏବଂ ନିଶ୍ଚିତ ଭାବରେ ଏକ ଆଧ୍ୟାତ୍ମିକ ଭାବାବେଗ ସୃଷ୍ଟି କରିଥାଏ ଏହି ପ୍ରଦୀପ। ସରଗ ବିଳାସ ପ୍ରୟାସୀ ନୁହେଁ ମୁଁ ପିଉସେ ନବଳେ ମନ ନଦୀ ଜଳ ସୁଧା ଧରାଟି ମୋହର ଚାରୁ ନନ୍ଦନ ମନ। କବି ବିଦ୍ୟୁତ୍ ପ୍ରଭାଙ୍କର ପରବର୍ତ୍ତୀ ଏକପଦୀ କ୍ଷୁଦ୍ର କବିତା କୁହାଯାଇଛି ଧରାର ମୋହ। ଧରାର କିଭଳି ଭାବରେ ମୋହ, ସରଗ ବିଳାସ ପ୍ରୟାସୀ ନୁହେଁ ମୁଁ ପିଉସେ ନବଳେ ମନ ନଦୀ ଜଳ ସୁଧା ଧରାଟି ମୋହର ଚାରୁ ନନ୍ଦନ ମନ। ମୋ ଧରା ନିଶ୍ଚିତ ଭାବରେ ସୁନ୍ଦର ନନ୍ଦନ ମନକୁ ଉପେକ୍ଷା କରୁଛି, କିଭଳି ଭାବରେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ମୁଁ ଏହି ମାଟି, ନିଶ୍ଚିତ ଭାବରେ ଧରାର ମୋହ ଏଥିରେ ସୁନ୍ଦର ଭାବରେ ପ୍ରକଟିତ ହୋଇଛି। ଏବଂ ଆସନ୍ତୁ ଏହାର ପରବର୍ତ୍ତୀ ଏକପଦୀ କ୍ଷୁଦ୍ର କବିତାକୁ ନିଶ୍ଚିତ ଭାବରେ ଆବୃତ କରିବା। ନୀଳ କଇଁ ଏଇ ମହାନ ନାରୀ କବିଙ୍କର ଏକ ସାର୍ଥକ ସୃଷ୍ଟି ଯାହା କୁହାଯାଇଛି, ରୂପଶିର ଚାରୁ ସଜଳ ଚାହାଣି ସତେ ନୀଳ ଉତ୍ପଳ ସମ। ରୂପଶିର ଚାରୁ ସଜଳ ଚାହାଣି ସତେ ନୀଳ ଉତ୍ପଳ ସମ ପଙ୍କେ ଫୁଟିଛି ବିଧି ଶିଳ୍ପୀର ଏଇ ପ୍ରାଥମିକ ଉଦ୍ୟମ।
ନୀଳକଇଁକୁ ଭୁରି ଭୁରି ପ୍ରଶଂସା କରାଯାଇଛି ଏବଂ ପଙ୍କରୁ ଫୁଟି ସେ କିଭଳି ଭାବରେ ତା'ର ଜନମନ ହରଣ କରୁଛି ନିଶ୍ଚିତ ଭାବରେ ଏହି ନୀଳକଇଁ। ପରବର୍ତ୍ତୀ ଏକପଦୀ କ୍ଷୁଦ୍ର କବିତା ଝରା ଶେଫାଳି, ନିଶ୍ଚିତ ଭାବରେ ଏକ ସାର୍ଥକ ଏକପଦୀ। ଏହି ଫୁଲକୁ କିଭଳି ଭାବରେ ସମ୍ବୋଧନ କରାଯାଇଛି, କେଉଁ ଦେବତାର କ୍ଷଣିକ ଆସି ସେ ଶୁଭ୍ର ପାଖୁଡ଼ା ଧରି ସୁନ୍ଦର ଏହି ଶରତ ସକାଳେ ଭୂତଳେ ପଡ଼ିଲୁ ଝରି। ନିଶ୍ଚିତ ଭାବରେ ଝରା ଶେଫାଳିର ମନ କଥା, ମନର ବ୍ୟଥାକୁ କବି ନିଶ୍ଚିତ ଭାବରେ ହୃଦୟଙ୍ଗମ କରିଛନ୍ତି ଏହି କବିତାରେ ଏବଂ କହିଛନ୍ତି, କେଉଁ ଦେବତାର କ୍ଷଣିକ ଆସିସ, ଅଥଚ କ୍ଷଣ ଜନ୍ମା ଏହି ଝରା ଶେଫାଳି ଶୁଭ୍ର ପାଖୁଡ଼ା ଧରି ଏହି ଶରତ ଋତୁର ସକାଳେ କିଭଳି ଭାବରେ ମହିରେ ଲୁଟି ପଡ଼ିଛି, ରାତି ସାରା ବାସ ବିତରଣ କରି କରି। ଧନ୍ୟବାଦ କବି ବିଦ୍ୟୁତ୍ ପ୍ରଭା ଏହି ଝରା ଶେଫାଳି କବିତା ପାଇଁ। ଅନ୍ୟ ଏକ କବିତା ପୁଷ୍ପିତ ଲତା, ଯେଉଁ କୁହାଯାଉଛି ଫୁଟି ଫୁଟି ଆସୁଥିବା ଫୁଲର ମନଗହନର କଥାକୁ କବି ଏଠାରେ ନିଶ୍ଚିତ ଭାବରେ ଆମ ଆଗରେ ଥୋଇଛନ୍ତି, ଯାହା କୁହାଯାଇଛି, ପହିଲି ଫୁଲଟି ଧରି ହସେ ନବ ପ୍ରସୂତିକା ଲତା, ମୁଖେତା ଉଠିଛି ଫୁଟି ଅନୁପମ ବାତ୍ସଲ୍ୟ ମମତା। ବାସ୍ତବିକ ଖୁବ୍ ସୁନ୍ଦର ପ୍ରସୂତିକା ଲତା ଯେଉଁ କୁହାଯାଉଛି, ଆସନ୍ନ ପ୍ରସବା ଯେଉଁ କୁହାଯାଉଛି, ପହିଲି ପ୍ରସବା ଯେଉଁ କୁହାଯାଉଛି, ପ୍ରଥମ ପ୍ରସବା ଯେ ପ୍ରଥମ କରି ସନ୍ତାନକୁ ଜନ୍ମ ଦେଇଥାଏ ଏହି ପ୍ରସୂତିକା ଲତା, ଠିକ୍ ତାପରି ସୁନ୍ଦର ଫୁଲଟିଏ ତା ବକ୍ଷରେ ଦେଖିଲେ ତାକୁ ସତରେ ନବଜନ୍ମ ଦେଇଥିବା କୁଆଁ କୁଆଁ ରାବ କରୁଥିବା ଶିଶୁର କଥା ମନେ ପଡ଼େ ଏହି ଲତାକୁ, ଏହି ପହିଲି ଫୁଲକୁ। ନିଶ୍ଚିତ ଭାବରେ ଏହା ଏକ ସୁନ୍ଦର ରଚନା ପୁଷ୍ପିତ ଲତା। ସେ ପ୍ରକୃତିର ଚାରୁଚିତ୍ରକର ନାରୀ କବି ବିଦ୍ୟୁତ୍ ପ୍ରଭା, ଯାହାଙ୍କ ଲେଖନୀ ମୂଳରେ ଅନୁପମ ଭାବରେ ଫୁଟି ଉଠିଛି ଏହି ପ୍ରକୃତି, ଯାହାକୁ ଏକପଦୀ କ୍ଷୁଦ୍ର କବିତା ପ୍ରକୃତି ସୁନ୍ଦର ଭାବରେ କୁହାଯାଇଛି। ଦିବସ ଆବରୁ ଧୋବ ପହରଣ ନୀଳ ଛିଟ ଶାଢ଼ୀ ନିଶାରେ, ତାପସୀର ବେଶେ କେବେ ଆସୁ କେବେ ବାସକ ସଜ୍ଜା ଭୂଷାରେ। ସତରେ ପ୍ରକୃତି ରାଣୀର ଅନୁପମ ବିବାହ, ଯାହାକୁ ସେ ନିଶ୍ଚିତ ଭାବରେ କେବେ ଗରିକ ବସନରେ ଭୂଷିତା ହୋଇଥିବା ଏକ ଯେଉଁ କୁହାଯାଉଛି ତାପସୀର ବେଶଭୂଷା, ଏବଂ ଆଉ କେବେ କେବେ ଅଭିସାରିକା ବେଶରେ ସେ ନିଶ୍ଚିତ ଭାବରେ କୁଞ୍ଜବନରେ ଯେଉଁ କୁହାଯାଉଛି ତାପସୀର ବେଶେ କେବେ ଆସୁ କେବେ ବାସକ ସଜ୍ଜା ଭୂଷାରେ। ଚମତ୍କାର ଏକ ପଦୀ। ଆଉ ମଧ୍ୟ ଋତୁ ବର୍ଣ୍ଣନାରେ ଶତମୁଖ ଏହି ନାରୀ କବି, ଯିଏ ଷଟ ଋତୁକୁ ନେଇ ରଚନା କରିଛନ୍ତି ସୁନ୍ଦର ଏକପଦୀ କ୍ଷୁଦ୍ର କବିତା, ଯାହା କୁହାଯାଇଥିଲା, ରୂପେ ନିରୂପମା ଛଅଟି ଭଉଣୀ ଗୋଟିଏ ଗର୍ଭଜାତ, ମୃଦୁ ପଦପାତେ ଆସନ୍ତି ମରତେ ଧରି ଜଣେ ଆନ ହାତ। ଚମତ୍କାର ଏକପଦୀ। ରୂପରେ ଅନୁପମ ଏହି ଛଅଟି ଭଉଣୀ ଯେଉଁ କୁହାଯାଉଛି, ବର୍ଷା ବୈଶାଖ ବସନ୍ତ ହେମନ୍ତ ଶରତ, ଏହିଭଳି ଭାବରେ ଛଅ ଋତୁ ହାତ ଧରାଧରି ହୋଇ ମର୍ତ୍ତକୁ ଓହ୍ଲେଇ ଆସନ୍ତି ଏବଂ ଜଣଙ୍କ ପରେ ଜଣଙ୍କର ଯେଉଁ କୁହାଯାଉଛି ନିଶ୍ଚିତ ଭାବରେ ମର୍ତ୍ତଭୂମିରେ ଅଭିନୟ ସାରି ଫେରିଯାଆନ୍ତି, ଏହା ତାଙ୍କ ଚମତ୍କାର ସୃଷ୍ଟି ଷଟ ଋତୁ। ଆହୁରି ମଧ୍ୟ କୁହାଯାଇଛି ଏକପଦୀ କ୍ଷୁଦ୍ର କବିତା, ବସନ୍ତ ଯିଏ ସମ୍ରାଟ ଯିଏ ଋତୁଶ୍ରେଷ୍ଠ, ନିଶ୍ଚିତ ଭାବରେ ତା ସମ୍ପର୍କରେ ଆଉ ମଧ୍ୟ କବିଙ୍କ ଲେଖନୀକୁ ଯଶସ୍ୱୀ କରିଛି ଏବଂ କୁହାଯାଇଛି, କେଉଁ ରାଇଜର ସୁଷମା ବିଳାସୀ ତରୁଣ ଏ ରୂପକାର, ଧରଣୀର ଏଇ ଝରା ଫୁଲ ସାଥେ ଯାଏ ଆସେ ବାର ବାର। ଝରା ଫୁଲକୁ ସାଙ୍ଗରେ ନେଇ ଏହି ସୃଷ୍ଟିର କେଉଁ ତରୁଣ ରୂପକାର ବାରବାର ଆସେ ଆଉ ବାରବାର ଯାଏ, ଏହିଭଳି ତା'ର ଯେଉଁ ଯିବା ଆସିବାର ସୁନ୍ଦର ମୋହ, ଆସିବା ଏବଂ ଯିବାର ପଦଚିହ୍ନ ବେଶ ସୁସ୍ପଷ୍ଟ ଏହି ପ୍ରକୃତି ରାଣୀକୁ ରଞ୍ଜିତ କରେ ଏହି ବସନ୍ତ। ଚନ୍ଦ୍ରକୁ ନେଇ ତ କବି କବିତା ଲେଖେ, ଉପନ୍ୟାସକାର ଲେଖେ ଉପନ୍ୟାସ ଏବଂ ପ୍ରବନ୍ଧ ଲେଖେ ପ୍ରାବନ୍ଧିକ, ଏହିଭଳି ଭାବରେ ଚାନ୍ଦ ଯେଉଁ କୁହାଯାଉଛି ଏକପଦୀ କ୍ଷୁଦ୍ର କବିତା କବିଙ୍କ ସୃଷ୍ଟିରେ ଅନୁପମ ହୋଇଛି ଏହି ଚାନ୍ଦ। ବିନା ଉଦ୍ଭିଦେ ବରଷକେ ଅଧେ ଫୁଟାଏ ସେ କେଉଁ ମାଳି, ବିନା ଉଦ୍ଭିଦେ ବରଷକ ଥରେ ଫୁଟାଏ ସେ କେଉଁ ମାଳି, ଏଇ ଫୁଲଟିରେ ଖୁସି ଯା ଚିକୁରେ ହସଇ ଜାମିନି ବାଳି। ଚମତ୍କାର ଏକପଦୀ କୁହାଯାଇଛି, ବିନା ଉଦ୍ଭିଦରେ ଏଇ ଫୁଲ ଫୁଟେ ଏବଂ ବରଷକେ ଅଧେ ଫୁଟାଏ ସେ କେଉଁ ମାଳି, କେଉଁ ମାଳି ବିନା ଉଦ୍ଭିଦରେ ଏଭଳି ଏକ ଫୁଲର ସନ୍ଧାନ ଦେଇପାରେ ଏବଂ ତାକୁ ନିଶ୍ଚିତ ଭାବରେ ମୃତ୍ୟୁମନ୍ତ କରିପାରେ ଏବଂ ସୁନ୍ଦର ଭାବରେ ଫୁଟେଇପାରେ ଏହି ଚାନ୍ଦ ରୂପକ ଫୁଲକୁ, ଏବଂ କୁହାଯାଇଛି, ଆଉ ଯେଉଁ ଫୁଲକୁ ନିଶ୍ଚିତ ଭାବରେ ନିଜର ଗଭାରେ ଖୁସି ଏହି ରାତ୍ରି ବାଳି ଯେଉଁ କୁହାଯାଉଛି ଜାମିନୀ ବାଳି ସୁନ୍ଦର ଭାବରେ ମହମହ ବାସୁଥାଏ ଏବଂ ଟହ ଟହ ହସୁଥାଏ। ସୁନ୍ଦର ଏକପଦୀ ଏହି ଚାନ୍ଦ କବିତା। ଠିକ୍ ନିର୍ମେଘ ଆକାଶରେ କୁଆଁ ତାରା, ଯେଉଁ କ୍ଷୁଦ୍ର ଏକପଦୀ କବିତା ଯେଉଁ କୁହାଯାଇଛି, ସରଗ ନଈର ପରାଚି ତୁଠରେ ପ୍ରଭାତ ସିନାନ ସାରି, ଗୃହେ ଚଳେ ଉଷା ଏଇ ପଦୁଅଟି ସରାଗେ ଗଭାରେ ମାରି। ନିଶ୍ଚିତ ଭାବରେ ପାହାନ୍ତି ଆକାଶର ତାରାକୁ ସୁନ୍ଦର ଭାବରେ କବିତାରେ ଧରି ରଖିପାରିଛନ୍ତି ଏହି ବିଦ୍ୟୁତ୍ ପ୍ରଭାଦେବୀ, ଯାହା କୁହାଯାଇଛି, ଗୃହେ ଚଳେ ଉଷା ଏଇ ପଦୁଅଟି ସରାଗେ ଗଭାରେ ମାରି। ଚମତ୍କାର ଏକପଦୀ, ବାସ୍ତବିକ ଚମତ୍କାର ଏକପଦୀ କ୍ଷୁଦ୍ର କବିତା ଏହି ଖାଦ୍ୟତିକାର କବିତାମାଳା ନିଶ୍ଚିତ ଭାବରେ ଆମେ ଆଜି ଆଲୋଚନା କଲେ। ସତରେ ସେ ନାରୀ କବି
ଯାହାଙ୍କର ଜନ୍ମ ହୋଇଥିଲା ନାଟରା ଗ୍ରାମରେ ଏବଂ ଯାହାଙ୍କର ପିତା ନିମାଇ ଚରଣ ଦାସ ଏବଂ ଯାହାଙ୍କର ଜୀବନଦୀପ ଅକାଳରେ ନିର୍ବାପିତ ହୋଇଯାଇଥିଲା ଏକ ଦୁର୍ଘଟଣାରେ ନିଶ୍ଚିତ ଭାବରେ କୁହାଯାଏ ଝରା ଶିଉଳିର କବି ବିଦ୍ୟୁଲତା ଆଳି ଦୀପାଞ୍ଚଳେ ଅଲିଭା ସଳିତା ସେହି ମହିଳା ମହାନ ନାରୀ କବିଙ୍କୁ ଆୟୁତ ପ୍ରଣାମ।